ସୁମି ମୁଣ୍ଡା ପୁଅର କ'ଣ ହେଇଛି? ଝାଡ଼ା ବାନ୍ତି ହେଉଛି। କେତେ ଦିନ ହେଲାଣି? ହେଲାନି ଆଜି କି 3 ଦିନ। ମେଡ଼ିକାଲ ନେଇ ଗଲ? ହଁ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ନେଇ ଗଲ? ହଁ। କ'ଣ ଡାକ୍ତର କ'ଣ କହିଲେ? ବଦଙ୍କର ମେଡ଼ିକାଲ ନେଇଥିନୁ, ଇଏ ସିଲୁନ ଲାଗିଲେ 3ଟା। ସେ କହିଲା ଆମେ ଏଠି ପାରିବୁନି, ତୁମେ କଟକ ମେଡ଼ିକାଲ ନେଇଯାଅ। କଟକ ମେଡ଼ିକାଲ ଗନୁ, ସିଏ ତାଙ୍କର ଚେକ୍ ପେକ୍ କଲେ, ସିଏ କହିଲା ତୁମ ପୁଅ ତ ଭଲ ଅଛି, ସେଠି କ'ଣ ନ କରିପାରିକି ଏଠିକି ପଠେଇଛନ୍ତି। ଆଉ ତୁମର ମେଡ଼ିସିନ ଲେଖା ହେଉଛି, ଆଉ ନେଇକି ତୁମ ପୁଅକୁ ଯାଅ, ସିଏ ତ ତୁମ ପୁଅ ତ ଭଲ ଅଛି, ସେ ଇଏ କହିଲେ। ସେଇ ଝାଡ଼ା ବାନ୍ତି ନେଉଛି। ଆସିନାହାନ୍ତି ଗାଁ? ଏଇ ଆସିଛନ୍ତି, ଏଇ ଅବିକା ପଡ଼ିଛନ୍ତି, ସକାଳେ ତାଙ୍କର ଉଆର୍ସ ପାଣି ଦେଇକି ଯାଇଛନ୍ତି। ଏଇ ଆସନ୍ତି।